ଦୀପ୍ୟମାନ ହୁଏ, କିନ୍ତୁ ବାସ୍ତବରେ ତାହା ସୂର୍ଯ୍ୟାଲୋକ ପରି ସତ୍ୟ। ଅବିଶ୍ୱାସ, ସନ୍ଦେହ ଏସବୁ ନିଛକ ସତ୍ୟ ପାଖରେ ହାର ମାନନ୍ତି। ଏମିତି ଅନୁଭବ ଆପଣମାନଙ୍କ ମଧ୍ୟରୁ ଅନେକଙ୍କର ଥାଇପାରେ। ଜୀବନ ଗୋଟେ ବିସ୍ତୀର୍ଣ୍ଣ ଭାବର ଭୂମି। ଏ ଭାବକୁ କିଏ ନିଜ ହୃଦୟ ଭିତରେ ସମାହିତ କରେ ତ, ଆଉ କିଏ ଅହଙ୍କାର ବଶତଃ ତାହା ଯେ ଐଶ୍ୱର୍ଯ୍ୟ ବିଭୂତି ତାହା ସ୍ୱୀକାର କରେ ନାହିଁ। କିନ୍ତୁ ଈଶ୍ୱର ବହୁ ରୂପରେ ଆମ ଜୀବନକୁ କରୁଣା ସମୃଦ୍ଧ କରୁଥାନ୍ତି। ଆମେ ତାକୁ ସ୍ୱୀକାର କରୁ ବା ନ କରୁ। ଏ କରୁଣା ନିରନ୍ତର ଝରୁଥାଏ ମହାଶୂନ୍ୟରୁ। କ୍ଷିତ୍, ଆପ୍, ତେଜ, ମରୁତ୍, ବ୍ୟୋମ, ବୃକ୍ଷଲତା, ପାହାଡ଼, ଜଙ୍ଗଲ, ନଦୀ, ସାଗର, ଆଲୋକ, ଅନ୍ଧାର, ଏମିତି ଅନେକ ରୂପରେ ଏ ମାହେଶ୍ୱରୀ ବିଶ୍ୱ ପ୍ରକୃତି ଈଶ୍ୱରୀୟ ବିଭୂତି ଭାବରେ ଆମ ଆଗରେ ଉଭା ହେଉଥାଏ ଓ ସେହି କରୁଣାମୟଙ୍କର କରୁଣାର ସ୍ପର୍ଶ ଆମକୁ ଦେଉଥାଏ। ଏଇ କିଛି ଦିନ ତଳେ ଘଟିଥିବା ଗୋଟେ ଘଟଣାର ଅବତାରଣା କରୁଛି। ଡକ୍ଟର ମେହେଟା ଜଣେ ଜାତୀୟ ସ୍ତରର ବିଖ୍ୟାତ ହୃଦୟ ଚିକିତ୍ସକ। ନିଜର ଅନୁଭୂତି ବର୍ଣ୍ଣନା କଲାବେଳେ ଆଖି ତାଙ୍କର ଛଳଛଳ ହୋଇଯାଉଥିଲା। ଯେଉଁ ଡାକ୍ତର ପ୍ରତ୍ୟହ 8-10ଟି ହାର୍ଟ ଅପରେସନ କରନ୍ତି, ଜୀବନ ମୃତ୍ୟୁକୁ ସାମ୍ନାସାମ୍ନି ଭେଟନ୍ତି, ଯାହାଙ୍କ ଭିତରେ ନିଜ କର୍ମ ପାଇଁ ବେଶ୍ ଅହଙ୍କାର ବି ଥିଲା, ଗୋଟେ ଛୋଟ 6 ବର୍ଷର ଶିଶୁ କିପରି ତାଙ୍କ ପ୍ରଜ୍ଞାଚକ୍ଷୁ ଖୋଲି ଦେଇଥିଲା ତାହା ସେ ନିଜେ ବର୍ଣ୍ଣନା କରିଛନ୍ତି ଗୋଟେ ସାକ୍ଷାତକାରରେ। 6 ବର୍ଷର ଶିଶୁଟିଏ, ଜନ୍ମରୁ ତା ହୃଦଯନ୍ତ୍ରରେ ଅସ୍ୱାଭାବିକତା ଥାଏ। ତା ପିତାମାତା ଆସିଥାନ୍ତି ଡକ୍ଟର ମେହେଟାଙ୍କ ପାଖକୁ ପୁଅର ଚିକିତ୍ସା ପାଇଁ। ନାନା ପ୍ରକାର ପରୀକ୍ଷା ନିରୀକ୍ଷା ପରେ ଡାକ୍ତର ମେହେଟା କହିଲେ, ପିଲାଟିର ହୃଦଯନ୍ତ୍ରର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ବିନା ଅପରେସନରେ ଯଦି ସେ ରୁହେ ତେବେ ମାତ୍ର 3-4 ମାସ ସେ ବଞ୍ଚିପାରିବ। ଅପରେସନ କଲେ ମଧ୍ୟ ରିସ୍କ ବହୁତ। ହୁଏତ 30% ସଫଳତା ମିଳିବାର ସମ୍ଭାବନା ରହିଛି, କିନ୍ତୁ ବିଫଳ ହେବାର ଆଶଙ୍କା 70%। ସେ ଅପରେସନ ଟେବୁଲ ଉପରେ ବି ଚାଲି ଯାଇପାରେ। ଆପଣମାନେ ଚିନ୍ତା କରି କୁହନ୍ତୁ କ'ଣ କରିବା? ସିଦ୍ଧାନ୍ତ ଆପଣମାନଙ୍କ ହାତରେ। ବହୁ ଆଶା ଆଶଙ୍କା ବିଚାର ବିମର୍ଶ ଭିତରେ ବାପା ମା ଚିନ୍ତା କଲେ ପୁଅର ଅପରେସନ କରିବା ପାଇଁ। ସେମାନଙ୍କ ସାମ୍ନାରେ ସତେକି ମୃତ୍ୟୁ ତାଣ୍ଡବ ନୃତ୍ୟ କରୁଥିଲା। ଈଶ୍ୱରଙ୍କ ଶରଣାପନ୍ନ ହୋଇ ଦୁହେଁ ସ୍ଥିର କଲେ ଅପରେସନ କରିବା, ତେଣିକି ଯାହା ହେଉଛି ହଉ। ଅପରେସନ 6-7 ଦିନ ଆଗରୁ ଛୁଆଟିକୁ ଡାକ୍ତରଖାନାରେ ଭର୍ତ୍ତି କରାଗଲା। ବିଭିନ୍ନ ପରୀକ୍ଷା ନିରୀକ୍ଷା ହେଲା। ଅପରେସନ ଦିନ ତାକୁ ଟେବୁଲ ଉପରେ ଶୁଆଇ ଦିଆଗଲା। ନିଶା ଦିଆଯିବା ପୂର୍ବରୁ ଡାକ୍ତର ମେହେଟା ଆଶ୍ୱାସନା ଦେଇ କହିଲେ, ତୁମେ ଆଦୌ ଡର ନାହିଁ, ତୁମେ ନିଶ୍ଚୟ ଭଲ ହୋଇଯିବ। ପିଲାଟି ଡାକ୍ତରଙ୍କୁ କହିଲା, ଅଙ୍କଲ, ମୁଁ ଆଦୌ ଡରୁନି, କିନ୍ତୁ ମୋର ଗୋଟେ ଅନୁରୋଧ ରକ୍ଷା କରିବେ। ମୋ ମା ସବୁବେଳେ କୁହନ୍ତି ହୃଦୟ ଭିତରେ ଈଶ୍ୱର ଅଛନ୍ତି। ଆପଣ ମୋ ହୃଦୟ ଖୋଲିଲେ ଈଶ୍ୱରଙ୍କୁ ନିଶ୍ଚୟ ଦେଖିପାରିବେ। ଦୟାକରି ମୋତେ କହିବେ ଈଶ୍ୱର କେମିତି? ମୋ ମା କହିଛନ୍ତି ଈଶ୍ୱର ଅଛନ୍ତି ତ ମୋର କୌଣସି ଅସୁବିଧା ହେବନି, କାରଣ ମୋ ମା କେବେ ବି ମିଛ କୁହନ୍ତି ନାହିଁ। ଡାକ୍ତର ଅପରେସନ ଆରମ୍ଭ କଲେ। ମାତ୍ର 45 ମିନିଟ୍ ପରେ ଦେଖାଗଲା ହୃତ୍ପିଣ୍ଡ ଭିତରକୁ ରକ୍ତ ପ୍ରବାହ ବନ୍ଦ ହୋଇଗଲା। ଡାକ୍ତର ବ୍ୟସ୍ତ ହୋଇ ପଡ଼ିଲେ। ସେ ଜାଣିପାରିଲେ ପିଲାଟିର ମୃତ୍ୟୁ ହୋଇଗଲା। ସେ ଅସହାୟ ଭାବରେ ମୁହଁର ମାସ୍କ ଖୋଲି ଚଷମା ଖୋଲି ଆସି ବସି ପଡ଼ିଲେ। ନା, ପିଲାଟିକୁ ବଞ୍ଚେଇ ପାରିଲେନି। ଠିକ୍ ଏତିକି ବେଳେ ମନେ ପଡ଼ିଲା, ପିଲାଟି କହିଥିଲା ତା ହୃଦୟ ଭିତରେ ଈଶ୍ୱର ଅଛନ୍ତି। ହୃତ୍ପିଣ୍ଡ ଖୋଲିଲେ ତାଙ୍କୁ ଦେଖିବାକୁ ଓ ସେ ଭଲ ହୋଇଗଲା ପରେ ତାକୁ କହିବାକୁ ଈଶ୍ୱର ପ୍ରକୃତରେ ଦେଖିବାକୁ କେମିତି। ପ୍ରଥମ ଥର ନିଜକୁ ଅସହାୟ ମନେ କଲେ ଡାକ୍ତର ମେହେଟା। ତାଙ୍କର ସବୁ ଅହଙ୍କାର ଧୂଳିସାତ ହୋଇଯାଇଥିଲା। ତାଙ୍କ ଅପରେସନ ଅସଫଳ ହେଲା। ପିଲାଟିକୁ ସେ ବଞ୍ଚେଇ ପାରିଲେ ନାହିଁ। ହଠାତ୍ ତାଙ୍କ ଆସିଷ୍ଟାଣ୍ଟ ଡାକ୍ତର ଚିତ୍କାର କରି ଉଠିଲେ, ଡକ୍ଟର ମେହେଟା, ବ୍ଲଡ୍ ଇଜ୍ ଫ୍ଲୋଇଂ, ବ୍ଲଡ୍ ଇଜ୍ ଫ୍ଲୋଇଂ, ଦେଖନ୍ତୁ ରକ୍ତ ପ୍ରବାହିତ ହେଉଛି। ଡକ୍ଟର ମେହେଟା ଚମକି ଉଠିଲେ। ହ୍ୱାଟ୍? ଧାଇଁଗଲେ ଅପରେସନ ଟେବୁଲ ପାଖକୁ। ଦୀର୍ଘ 4.5 ଘଣ୍ଟାର ଅପରେସନ ପରେ ପିଲାଟି ବଞ୍ଚିଗଲା। ଡାକ୍ତର ମେହେଟା ତାଙ୍କ ସାକ୍ଷାତକାରରେ କହିଥିଲେ, ସେ ପିଲାଟି ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଆଜି ବି ବଞ୍ଚି ରହିଛି। ସତ କହିବାକୁ ଗଲେ ଈଶ୍ୱରଙ୍କୁ ମୁଁ ସେଦିନ ଖାଲି ଆଖିରେ ଦେଖିପାରିଲିନି ସିନା, ହେଲେ ତାଙ୍କୁ ମର୍ମେ ମର୍ମେ ଅନୁଭବ କରିଛି ସେ ପିଲାଟିର ହୃଦୟ ଭିତରେ। ସେଦିନର ଅନୁଭୂତି ଥିଲା ଈଶ୍ୱରଙ୍କୁ ସାକ୍ଷାତ କରିବାର ଦିବ୍ୟ ଅନୁଭବ।